ஹலோ ஃப்ரெண்ட்ஸ், வெல்கம் பேக் டு மை சேனல். ଆଉ ସେଇଠି ବାଛୁରୀ ଆସିକି ଠିଆ ହେଇଥିଲା ବୋଲିକା ତାକୁ ମୁଁ କହିଲି କି ତୋତେ ମୁଁ ଦେବିନି ବୋଲିକା, ଆପଣ ଭାବୁଥିଲେ କି ଆଉ କେଉଁ ଲୋକ ନାଇଁ, ବାଛୁରୀ କୁନି ବାଛୁରୀ ଥିଲା ପଳାଇ ଆସିଥିଲା. ତ ସକାଳୁ ସକାଳୁ ଏତେ ସାରା ଫୁଲ ଦେଖିକିନା ଖୁସି ହେଇଗଲି, ତାକୁ ମୁଁ ଏବେ ପଛାପୋଛି କରିଦେଉଛି, ତାକୁ ବନେଇକିନା ଖାଇବି ଆଜି. ଆଉ ଏଇଠି ଟିକେ ଭଜା ବି ଭାଜି ଦେଉଛି. ସେ ମିଛି ମିଛି କାନାଙ୍କର ଖେଳୁଛନ୍ତି, ଖାଲି ଖାଲି ଏଇଆ କଞ୍ଚ ହେଇଛନ୍ତି ନା, ସେ ଆଗୁଆ କହିଛି ବା ମତେ ପାଟି କରିବୁନି, ଆମେ ମିଛି ମିଛିକା ସେମିତି ଖେଳିବୁ. ତମେ ଯାଇ ସିଆଡ଼େ ଖେଳ, ଶୁଣୁ ସିଆଡ଼େ ଖେଳ, ସିଆଡ଼େ ଖେଳ ନାଇଁ. ହଉ ତମେ ଏଇଟା ଦେଖ ଦେଖ, ନହେଲେ ପଳେଇ ଆସ ଦେଖି କ'ଣ କରିବା. ମୁଁ ମସଲା ମସଲି ବାଟିକିନା କାମ ସାରିଦେ. ଦହିବରା ଖାଇବାର ଭାରି ଇଚ୍ଛା ଥିଲା, ଯେଉଁଟାକି ମିଳିଲାନି ବୋଲିକା ସେୟା କହୁଥିଲେ. ମୁଁ ଏଇଠି ଟିକେ ରସୁଣ ଏକା ଛଡ଼ା ଛଡ଼ି କରିଦେଉଛି, ଚିକେନ୍ ଆଜି ବନେଇବି, ଭେଜ୍ ବି କରିବା ପାଇଁ ପଡ଼ିବ. ବୋଉ ଖାଇବେ ଦୁଇଟା ଆମ ମର୍ଣ୍ଣିଂ ବ୍ରେକ୍ଫାଷ୍ଟ, ଆମେ ସେଠି ଯେଉଁ ବାଟରେ ଖାଉଛୁ 40 ଟଙ୍କା. ଇଏ କୁରାଡ଼ ମଲା ସ୍ପେଶାଲ ଆଉ, ଆଉ ଚାଲ ବାଡ଼ି ବୁଡ଼ି ଦେବା, ଦାବି ଦେବା ଆଉ. ଯା ହଉ, ଫାଇନାଲି ମିଳିଗଲା. ଆଉ ଏଠି ହଜବେଣ୍ଡ ଖାଉଛନ୍ତି ପଖାଳ ଭାତ, ତ ସେଥିପାଇଁକା ତାଙ୍କୁ ଟିକେ ସେ ଆଳୁରୁ ଦେଇଦେଲି. ଆଉ ମୋର ତ ଏମିତି ଅଳ୍ପ ବହୁତ ହେବନି, ଟିକେ ବେଲାରେ ହିଁ ପୁରା କାଢ଼ିକିନା ମେଞ୍ଚିକିନା ଖାଇବି. ବେଲାରେ ବେଲାଟା ଇଏ ଦୁଡ଼ାଇ ପ୍ଲେଟ୍ 60 ଟଙ୍କା. ବାବା କାହିଁ କହୁଛ, ଏ କୁଟିଆ କୁଟିଆ ଇଏ ସବୁ ଖାଇଦେବ, ଇଏ କୁଟିଆ ଖାଇବ ନେଇଥା, ବେଲାଟା ଯାକ ସବୁ ଯାକ ଖାଇବ ଇଏ ଲଉଛି. ହଁ ଠିକ୍ ଅଛି ନା, ଗୋଟେ ନାଇଁ 30-30 ଟଙ୍କା. ଦହିବରା ଅଛି ଆଉ ସୁନୁ ଖାଇବନି, ଏଇଟା ତ କେବେ ହେବନି. ତେଣୁ ମାଆ ପୁଅ ବସିକିନା ବେଲେ ଦହିବରାକୁ ଦାବି ଦେଲୁ. ତାପରେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ, ଏଠି ମସଲା କଷି ଚିକେନ୍ର, ଆଉ ଏଇଟା ହେଉଛି କଖାରୁ ଫୁଲର ସେ ଯେଉଁ ବରା ସେଇଟା ବନାଉଛି. ଚିକେନ୍ ତରକାରୀ ହେଇଗଲା, ସୁନୁର ଚିକେନ୍ କଷା. ଆଉ ସେଇଦିନ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିନଥିଲି, ଏଇଟା ତା ପରଦିନ ସକାଳର ଯେଉଁ ବୋନ୍ଲେସ୍ ଚିକେନ୍ ଥିଲା ତାକୁ ମୁଁ ଆଜି ଚିକେନ୍ ପକୋଡ଼ା ବନେଇ ଦେଉଛି. ତ ପଖାଳ ଭାତକୁ ଚିକେନ୍ ପକୋଡ଼ା ଖାଇକିନା ଆମେମାନେ ଆଜି ବାହାରି ଯିବୁ. ଯିବୁ କୁଆଡ଼େ, ଆମେ ବାଙ୍ଗାଲୋର ଯିବୁ. ତ ଅଳ୍ପ ଚିକେନ୍ ଥିଲା ତ ସେୟାକୁ ହିଁ ପକୋଡ଼ା ବନେଇଦେଲି. ଆସିକି ଆମେ ଏଇଠି ଏୟାରପୋର୍ଟରେ ଏବେ ପହଞ୍ଚିଗଲୁଣି. ତ ବେଶୀ ଦିନ ପାଇଁକା ଆସିନଥିଲୁ, କାମ ଥିଲା ଆସିଥିଲୁ, ଆପଣମାନେ ତ ସବୁ ଜାଣିଥିବେ. ସେଇଟା ଆକ୍ଚୁଆଲି ଚେକ୍ କଲାବେଳେ ଆମ ତିନି ଜଣଙ୍କ ନାଁ ଟିକେ ସିମିଲାର ବୋଲିକା ସେ ସେୟା ହିଁ ଆମକୁ କହୁଥିଲେ. ତ ଏଇଠି ଦେଖନ୍ତୁ ବ୍ୟାଗ୍ ଚେକିଂ କା ସରିଲା, ସେ କହିଲେ କି ନା ପରେ ବଦଳା ହେଇଛି, ନା ଆଗରୁ ହିଁ ଏମିତିକା ନାଁ ଥିଲା ବୋଲି. ତୁମେ ଆମ ରଖିଛ ନା ବାକି ଆଇଡ଼ି ଗୁଡ଼ାକ? ଏଇଟା ବାପା କୁହ, ଏଇଟା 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 କେତେ ହେଲା? ଆଉ ଏଇଠି ଏବେ ଆମେ ଆସିକି ପହଞ୍ଚିଗଲୁ ଲାଉଞ୍ଜକୁ. ଭୁବନେଶ୍ୱର ଏୟାରପୋର୍ଟରେ ମୁଁ କେବେ ବି ହେଲେ ଲାଉଞ୍ଜ ଯାଇନଥିଲି, ନାହିଁ ସୁନୁ, ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁକା. ଆଉ ଏଇଟା ଏତେ ଛୋଟ, ମୁଁ ଭାବିଲି କି ଭିତରେ କିଛି ସ୍ପେସ୍ ଥିବ, ବଟ୍ ଏଇଟା ବହୁତ ହି ଛୋଟ ଥିଲା. ଯାହା ହଉ, ନର୍ମାଲ ଲଞ୍ଚ ଟିକେ ସେଇଠି କରିକିନା ଆମେ ବାହାରି ଆସିଲୁ. ତାପରେ ଆମର ଟାଇମ୍ ହେଇଯାଇଥିଲା, ସୁନୁ ବହୁତ ଖୁସି ଥିଲା. ଆସିଲା ବେଳେ ବି ଆକାଶ ଏୟାର, ଗଲାବେଳେ ବି ଆମେ ସେଇ ସେମ୍ ଫ୍ଲାଇଟ୍ରେ ହିଁ, ମାନେ ସେ ଆକାଶ ଆକାଶ ଏୟାରରେ ହିଁ, ତ ସେଇଥିରେ ହିଁ ଆମେ ଗଲୁ. ତୋର ସବୁବେଳେ ୱିଣ୍ଡୋ ସିଟ୍ ନା କେଲା? ଓକେ ଫାଇନ୍, ଦେଖିଲି ଏଇଟା ଲ୍ୟାଣ୍ଡ ଆଉ ସେଇଟା ହେଉଛି ବିଚ୍, ସେଇଟା ସି ବିଚ୍ ଦେଖାଉଛି. ଫାଇନାଲି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚିଗଲୁ ଆମେ. ଆଉ ବାଙ୍ଗାଲୋର ପହଞ୍ଚିଲା ପରେ ବହୁତ କିଛି କରିବାର ଅଛି ଆମକୁ. ତ ଆପଣମାନେ ନେକ୍ସଟ ଭିଡ଼ିଓ ଗୁଡ଼ାକ ନିହାତି ଦେଖିବେ, ଜମା ବି ଭୁଲିବେନି, ଜାଣିପାରିବେ କ'ଣ କ'ଣ ଚାଲିଛି.